କେନ୍ଦୁଝର ଜିଲ୍ଲାରେ ଯୋଡ଼ା ନିକଟସ୍ଥ କେତେହଟିଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମରେ ରହିଥିବା ବାସିନ୍ଦାମାନଙ୍କୁ ଉନ୍ନତମାନର ଯାତାୟତ ସୁବିଧା ଯୋଗାଇଦେବା ଲକ୍ଷ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ଶନିବାର ଦିନ ମିଛାକୁଣ୍ଡ ଓ କେତେହଟିଙ୍ଗକୁ ଯୋଡ଼ୁଥିବା ସୁନା ନଦୀ ସେତୁକୁ ସ୍ଥାନୀୟ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଏହି ଅବସରରେ ଚମ୍ପାର ମାନ୍ୟବର ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ ଓଏମ୍ୟୁ ବିଭାଗ ମହାପ୍ରବନ୍ଧକ ଶ୍ରୀ ଅତୁଲ କୁମାର ଭଟ୍ଟନାଗର, ଟାଟା ଷ୍ଟିଲ୍ ଯୋଡ଼ା ଚିଫ୍ ଶ୍ରୀ ସରୋଜ କୁମାର ବାନାର୍ଜୀ ଏବଂ ଟାଟା ଷ୍ଟିଲ୍ ଚିଫ୍ ଶ୍ରୀ ରାଜେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କମ୍ପାନୀ ପକ୍ଷରୁ ଏହି ଅଞ୍ଚଳର ଗୋଷ୍ଠୀକେନ୍ଦ୍ର ନିର୍ମାଣ, ଗଭୀର ନଳକୂପ, ବିଦ୍ୟାଳୟ ପାଇଁ ଭିତ୍ତିଭୂମି ନିର୍ମାଣ ଭଳି ବିଭିନ୍ନ ଭିତ୍ତିଭୂମି ବିକାଶ ପଦକ୍ଷେପ ଗ୍ରହଣ କରାଯାଇଛି। ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।